Hello everyone, welcome to my mini vlog. ସକାଳୁ ସକାଳୁ ଟିକେ ବହୁତ ଜୋରେ ଶୀତ ହେଉଥିଲା। ତାପରେ ସୀମା ଦେଇ ତାର ସକାଳୁ ଥଣ୍ଡାରେ ପଳେଇ ଆସିଛି ମେକଅପ୍ ନେବାକୁ। ଆପଣମାନେ ଭାବୁଥିବେ ନା, ସେ ସକାଳୁ ସକାଳୁ କାହିଁ ମେକଅପ୍ ନେଉଛି? ତ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ତାପରେ ମାଇଁ ତାକୁ ଟିକେ ଏଠି ମେକଅପ୍ କରୁଥିଲେ। ମାଇଁ କହୁଛି, "ଏଇ, ଏମିତି କର, ସେମିତି କର।" ମାଇଁ ସେଇଠୁ କହିଲେ, "ତମେ ଚୁପଚାପ ବସ, ମୁଁ କ'ଣ କରୁଛି ଖାଲି ଦେଖ।" ମାଇଁ ସେଇଠୁ ତା ଚୁଟିକୁ ଦେଖନ୍ତୁ କେମିତି ଜାଳି ପକେଇଲେଣି। ତାପରେ ସୀମା କହୁଛି, "କ'ଣ ସବୁ ମୋ ଚୁଟିରେ କରି ପକଉଛ?" ଦେଇକି ଏଠି ବହୁତ ଜୋରେ ଶୀତ, ତାର କମଳ ଘୋଡ଼ି ବସି ପୁଅକୁ ଟିକେ ପାଠ ପଢ଼ଉଥିଲା। ଏକୁ ଏତେ ଜୋରେ ଶୀତ, କହିଲା, "ମୁଁ ଗୋଟେ ଏମିତି ଜ୍ୟାକେଟ୍ ଅନଲାଇନ୍ ଅର୍ଡ଼ର କରିଛି, ଏମିତି ଆସିବ ଯେମିତି ମୋ ହାତ ଆଉ ଦୁଇଟା ଯାକ ଦେଖା ହେଉନଥିବ।" ତାପରେ ଆମେମାନେ ସମସ୍ତେ କୁଆଡ଼େ ବାହାରିଲୁ, ଆପଣମାନେ ଭାବୁଥିବେ ନା? ତ ଆମେମାନେ ଯାଉଛୁ, ଆପଣମାନେ ଖାଲି ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତାପରେ ଆମେ ଯାଇ ବସଷ୍ଟାଣ୍ଡରେ ବସ୍କୁ ୱେଟ୍ କରିଥିଲୁ। ବସ୍ ଆସି ସାରିଲା ପରେ ଆମେ ଯାଇ ପହଞ୍ଚିଗଲୁ ଫାଇନାଲି ସେଇ ଜାଗାରେ। ଆପଣମାନେ ଦେଖନ୍ତୁ, କେଉଁମାନେ ଏଇ ଜାଗାକୁ ଆସୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ସେଠି ଟିକେ ଆମେ ଭୋଗ କିଣିଲୁ। ଭୋଗ କିଣି ସାରିଲା ପରେ ଆମେ ସମସ୍ତେ ଭିତରକୁ ଗଲୁ। ପାଖରେ ଥିବା ଠାକୁରଙ୍କ ପାଖରେ ଟିକେ ଦର୍ଶନ ସାରିଲୁ। ଦର୍ଶନ ସାରି ଆମେ ଉପରକୁ ଗଲୁ। ଉପରକୁ ଗଲାବେଳେ ବାବାଙ୍କର ଟିକେ ଆଳତି ଚାଲିଥିଲା। ଆମେ ବି ସେଠି ଯାଇ ଦର୍ଶନ କଲୁ। ଦର୍ଶନ କରିସାରିଲା ବହୁତ ହିଁ ଖୁସି ଲାଗିଲା। ତାପରେ ଆମେ ସେଠି ଟିକେ ବସିଲୁ। ରହିଲି, ଲଭ୍ you all, Jay Jagannath. ଦେଖା ହେବ ଗୋଟେ ନ୍ୟୁ